ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଉଷୁମ ପାଣି ପିଇବାର ଲାଭ ଗୁଡ଼ିକ ବିଷୟରେ। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ରଖିବାର ଏବଂ ନିରୋଗ ରହିବାର ଇଚ୍ଛା କରିଥାଏ। ସୁସ୍ଥ ରହିବା ପାଇଁ ଆମ ଶରୀରକୁ ପ୍ରତ୍ୟେକ ଦିନ 3ରୁ 4 ଲିଟର ପାଣିର ଆବଶ୍ୟକତା ହୋଇଥାଏ, କାରଣ ଆମ ଶରୀର 70 ଭାଗ ପାଣିରେ ତିଆରି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଥଣ୍ଡା ପାଣି ପିଇବାକୁ ଇଚ୍ଛା କରିଥାଏ, କାରଣ ଏହା ଆମ ଶୋଷ ମେଣ୍ଟାଇଥାଏ। କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ଥଣ୍ଡା ପାଣି ଅପେକ୍ଷା ଉଷୁମ ପାଣି ଅଧିକ ଲାଭଦାୟକ ହୋଇଥାଏ। ଏହାର ଅର୍ଥ ଏହା ନୁହେଁ ଯେ ଆପଣ 3ରୁ 4 ଲିଟର ଉଷୁମ ପାଣି ହିଁ ପିଇବେ। ଆପଣ କେବଳ ଦିନରେ 2 ଗ୍ଲାସ୍ ଉଷୁମ ପାଣି ନିଶ୍ଚିତ ପିଅନ୍ତୁ। ପ୍ରଥମ ଗ୍ଲାସ୍ଟି ସକାଳେ ଉଠିବା ପରେ ଖାଲି ପେଟରେ ପିଅନ୍ତୁ ଏବଂ ଆଉ ଗୋଟିଏ ଗ୍ଲାସ୍ ଦିନ ଭିତରେ ଯେତେବେଳେ ମଧ୍ୟ ପିଇପାରିବେ। ଏହା ପିଇବା ଦ୍ୱାରା ଆପଣ ନିଜ ଶରୀରକୁ ବିଭିନ୍ନ ରୋଗରୁ ମୁକ୍ତ କରିପାରିବେ। ଏବେ ଆସନ୍ତୁ ଜାଣିବା ଗରମ ପାଣି ପିଇବାର ଉପକାରିତା ବିଷୟରେ। ଏଥିପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ବନ୍ଧୁଗଣ, ପ୍ରଥମଟି ହେଉଛି ଉଷୁମ ପାଣି। ଉଷୁମ ପାଣି ଶରୀରର ପାଚନ ଶକ୍ତି ବଢ଼ାଇଥାଏ, କାରଣ ଉଷୁମ ପାଣି ପିଇବା ଦ୍ୱାରା ଆମ ପାଚନ ତନ୍ତ୍ର ଭଲ ଭାବରେ କାମ କରିଥାଏ ଏବଂ ଖାଦ୍ୟକୁ ପାକସ୍ଥଳୀରେ ହଜମ କରିବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ଥଣ୍ଡା ପାଣିକୁ ସେବନ କରିଥାଉ, ଏହା ଖାଦ୍ୟ ପଦାର୍ଥରେ ଥିବା ତେଲ ଏବଂ ଚର୍ବିକୁ କଠିନ କରିଦେଇଥାଏ, ଯାହାଦ୍ୱାରା ଶରୀରରେ ଚର୍ବି ଜମା ହୋଇଥାଏ ଏବଂ ହଜମ କ୍ରିୟାରେ ମଧ୍ୟ ବାଧା ଆସିଥାଏ। କୋଷ୍ଠକାଠିନ୍ୟ ଦୂର କରିଥାଏ। ଯଦି ଆପଣ କୋଷ୍ଠକାଠିନ୍ୟରେ ପୀଡ଼ିତ ଅଛନ୍ତି, ତେବେ ଆପଣ ପ୍ରତିଦିନ ସକାଳେ ଉଷୁମ ପାଣିର ସେବନ କରନ୍ତୁ। ମୁଖ୍ୟତଃ କୋଷ୍ଠକାଠିନ୍ୟ ଶରୀରରେ ପାଣିର ଅଭାବ ପାଇଁ ହୋଇଥାଏ। କିନ୍ତୁ ଉଷୁମ ପାଣି ସେବନ କରିବା ଦ୍ୱାରା ହଜମ କ୍ରିୟା ଭଲ ଭାବରେ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଉଷୁମ ପାଣିର ସେବନ ଦ୍ୱାରା ତଳି ପେଟ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଉଷୁମ ପାଣିରେ ଲେମ୍ବୁ ରସ ଏବଂ ମହୁ ମିଶାଇ ଏହାର ସେବନ କରାଯାଏ, ତେବେ ଏହା ଆହୁରି ଅଧିକ ଲାଭଦାୟକ ହୋଇଥାଏ। ଏହା ଥଣ୍ଡା, ଜ୍ୱର ଏବଂ କାଶ ଦୂର କରିଥାଏ। ପାଣିକୁ ଗରମ କରି ତାହାର ସେବନ କରିବା ଦ୍ୱାରା ଏହାକୁ ସବୁ ସମସ୍ୟା ଦୂର କରିଥାଏ। ଏହା ବ୍ୟତୀତ ଉଷୁମ ପାଣିର ସେବନ କରିବା ଦ୍ୱାରା କଫ ତରଳି ଯାଇଥାଏ ଏବଂ ତଣ୍ଟି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ମୋଟାପଣ ମଧ୍ୟ ଦୂର କରିଥାଏ। ଯଦି ଆପଣ ମୋଟାପଣ ଯୋଗୁଁ ଚିନ୍ତିତ ଅଛନ୍ତି, ତେବେ ପ୍ରତିଦିନ ସକାଳେ ଏକ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ଏହାର ସେବନ କରନ୍ତୁ। ଦେଖିବେ, ଆପଣ ମୋଟାପଣ ଧୀରେ ଧୀରେ କମିବାକୁ ଆରମ୍ଭ କରିବ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।